96ତମ ପ୍ରତିଷ୍ଠା ଦିବସ ସମାରୋହରେ ଆପଣ କ'ଣ କହିବାକୁ ଚାହିଁବେ? ଦକ୍ଷିଣ ଓଡ଼ିଶା ପାଇଁ, ବ୍ରହ୍ମପୁର ମାଟି ପାଇଁ ନବୀନ ପତ୍ରିକା ଗୋଟେ ଗୌରବଜନିତ ଖବରକାଗଜ, ଯେଉଁଟାକି ଆଜି 96 ବର୍ଷରେ ପଦାର୍ପଣ କରିଛି। ତାର ଜନ୍ମ ଶତବାର୍ଷିକୀ ହେବା ପାଇଁ ଆଉ 4 ବର୍ଷ ବାକି ଅଛି। ସେ ଶତାୟୁ ପୂର୍ଣ୍ଣ କରିବ। ସମାଜ 105 ବର୍ଷରେ ଏ ମାଟିରେ ଗୋପବନ୍ଧୁଙ୍କର ମାନସପୁତ୍ର ବର୍ତ୍ତମାନ ଓଡ଼ିଆ ମାଟିରେ ଓଡ଼ିଆ ପିଲା ପୁଅମାନଙ୍କୁ ଖବରକାଗଜ ପ୍ରଦାନ କରିଛି। ନିଚ୍ଛକ ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟ ଲେଖିବା ପାଇଁ ସମାଜ ଧୁରନ୍ଧର ନବୀନ ଯେଉଁ ପ୍ରକାଶନ କରାଗଲା, ସେଠି ଗୋଟେ ରାଜ ପରିବାର, ମହୁରୀ ରାଜାର ରାଜା ଏ ପତ୍ରିକାକୁ ପ୍ରକାଶନ କରିଥିଲେ। ଆଜି ତାର ପତ୍ରିକାର ସମ୍ପାଦନ ଦାୟିତ୍ୱ ଶ୍ରୀଯୁକ୍ତ ରବିଦତ୍ତ ତୁଲାଉଛନ୍ତି। ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ବ୍ରହ୍ମପୁର ସହର ଏ ପତ୍ରିକା ବହୁତ ପ୍ରକାଶ ପାଇଛି। ପତ୍ରିକା ବହୁତ ପପୁଲାର ଥିଲା ତଳ ଦିନେ। ବହୁତ ଲୋକଙ୍କର, ବିଶିଷ୍ଟ ଲୋକଙ୍କର, ଓଡ଼ିଆ ସାହିତ୍ୟ, ଇତିହାସ ଏବଂ ଐତିହାସିକ ରାଜନୈତିକ ନେତାମାନଙ୍କର କାର୍ଯ୍ୟକ୍ରମ ଏ ପତ୍ରିକା ଦ୍ୱାରା ପରିଚାଳନା କରାଯାଉଥିଲା। ଆଜି ସେ ପତ୍ରିକା ବଞ୍ଚିଥିବାରୁ ମୁଁ ସେ ପତ୍ରିକାକୁ ବହୁତ ଧନ୍ୟବାଦ ଦେବି। ଆର ଶତାୟୁ ହଉ। ଆମେ ସମସ୍ତେ ରହିବା, ଆର ଶତାୟୁ ପାଳନ କରିବା। ନବୀନ ପତ୍ରିକାର 96ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣ କ'ଣ କହିବେ? ନବୀନ ତ 1930 ମସିହାରୁ ପ୍ରକାଶ ପାଇକିରି ଆସୁଛି। ଆଉ ସୌଭାଗ୍ୟର କଥା, ଆଜି 96 ବର୍ଷରେ ପଦାର୍ପଣ କରିଛି। ମୁଁ ନବୀନ କାଗଜର ସମ୍ପାଦନା ଦାୟିତ୍ୱ 1990 ମସିହାରୁ ଆରମ୍ଭ କରିଛି ଏବଂ 90 ମସିହାରୁ ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ଥର ମଧ୍ୟ କାଗଜ ସେ ସାପ୍ତାହିକ ଭାବରେ, ଧାରାବାହିକ ଭାବରେ ଅଦ୍ୟାବଧି ପ୍ରକାଶ ପାଇଆସୁଛି। ଏହାର ମୁଖ୍ୟ କାରଣ ହେଉଛି, ଆମେ ସାଧାରଣ ଲୋକଙ୍କର ସହଯୋଗରେ ଆକୁ ପ୍ରକାଶ କରୁଛୁ। ଆମେ ଜଣେ ଖବରକାଗଜର ଲକ୍ଷ୍ୟ ଏବଂ ଆଦର୍ଶକୁ ନବୀନ କେବେ ବିଚ୍ୟୁତ କରିନାହିଁ। ଭାରତବର୍ଷର ଆଜି ସୁନାମଧନ୍ୟ କବି ସାହିତ୍ୟିକମାନେ ନବୀନରେ ସୃଷ୍ଟି ହୋଇଛନ୍ତି। ଶଶୀ ରାଉତରାୟଠୁ ଆରମ୍ଭ କରିକି ବହୁତ ଯେଉଁମାନେ ସୁନାମଧନ୍ୟ ଭାରତବର୍ଷର ସାମ୍ବାଦିକ, ସବୁ ନବୀନରୁ ଆରମ୍ଭ ହୋଇଛନ୍ତି ଏବଂ ନବୀନକୁ ମଧ୍ୟ ସେ ଧାରାରେ ଆମେ ନୂଆ ସାହିତ୍ୟିକମାନଙ୍କୁ ସୃଷ୍ଟି କରିବାରେ ନବୀନ ପ୍ରଥମ କାମ। ଏବଂ ନବୀନ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ଅନ୍ୟ କର୍ପୋରେଟ୍ ହାଉସ୍ ଦ୍ୱାରା ଯେମିତି ସବୁ ଖବରକାଗଜ ବିକ୍ରି ହେଇଯାଇଛନ୍ତି, କିନ୍ତୁ ନବୀନ ସେ ବିକ୍ରି ହେଇନି। ନବୀନ ତାର ଗୋଟେ ଖବରକାଗଜର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ନେଇକି ନବୀନ ଅଦ୍ୟାବଧି 95 ବର୍ଷରେ ପଦାର୍ପଣ କରିଛି।